ପାଣିପାଗ ବିଭାଗ କହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ବର୍ତ୍ତମାନ ଘୂର୍ଣ୍ଣିବଳୟ କର୍ଣ୍ଣାଟକ ଉପରେ ରହିଛି। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅନ୍ୟ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଉପକୂଳରେ ବର୍ଷାର ପରିମାଣ କମିବ। ଗତ 24 ଘଣ୍ଟାରେ ପୁରୀ କୃଷ୍ଣପ୍ରସାଦରେ ସର୍ବାଧିକ 165.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗୋପରେ 165 ମିଲିମିଟର, ବାଲେଶ୍ୱରରେ 152 ମିଲିମିଟର, ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି ଯେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ସ୍ଥିତି ନେଇ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି।